ନମସ୍କାର ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି। ଅଳ୍ପ ବର୍ଷା ହେଇଛି, 2 ଦିନ ହେଲା ଲଗାଣ ବର୍ଷା ଚାଲିଛି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁ, ଇଏ ହଉଛି ଆମର ପ୍ରାଣୀ ଚିକିତ୍ସାଳୟ। ଆମେ ସାଧାରଣତଃ ପଶୁ ଚିକିତ୍ସାଳୟ କହୁଛୁ। ନିଆଳିର ଟୋଟାଲ 23ଟା ବ୍ଲକର ଲୋକ ଏଠି ନିର୍ଭର କରନ୍ତି ୟାକୁ। ଏଇଠି ଦେଖନ୍ତୁ ଗୋଟେ ଡଙ୍ଗା ଚାଲିଲା ଭାଗ୍ୟ ପରିସ୍ଥିତି ହେଇଛି। ପାଣି ଦେଖନ୍ତୁ, ଏ ଯୋଉ ଡ୍ରେନେଜ ପାଣି ଯାଇପାରୁନାହିଁ, ଯାହାଫଳରେ ପୁରା ବଜାରର ଡ୍ରେନେଜ ପାଣି ଏଠି ଆସିକି ଜମା ହଉଛି। ଯଦି ଗୋଟେ କୌଣସି ଗୋଟେ ପଶୁର କିଛି ଅସୁବିଧା ପଡ଼େ କି ତା ମେଡିକାଲ ଆସନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କୁ କହିବି, ଆମ ବଦ୍ରି ଭାଇକୁ କହିବି, ସେ ଦେଖେଇବ ଯେ ପରିସ୍ଥିତି କୋଉ ଭଳି ଅଛି। ଆମ ନିଆଳିର ପଶୁ ଚିକିତ୍ସାଳୟର ସେପଟେ ରହିଛି ପ୍ରାଣୀ ଚିକିତ୍ସାଳୟ, ଡକ୍ଟର ମାନେ ଅଛନ୍ତି, ଅଫିସ ଖୋଲା ଅଛି। ଦେଖନ୍ତୁ, ମଝିରେ ଡଙ୍ଗା ଚାଲିବାର ପରିସ୍ଥିତି ଆସିଛି, ଯାହାକି ଏଠି ଡଙ୍ଗା ପକେଇକି ଲୋକ ଯିବେ। ନିହାତି ଗୋଟେ ଦୁଃଖଦ ଘଟଣା, ନିଆଳିର ହେଡକ୍ୱାର୍ଟରରେ ମାତ୍ର ଏଇଠୁ ବ୍ଲକରୁ 300-400 ମିଟର ଦୂରରେ ରହିଛି ଏଇ ଯୋଉ ଚିକିତ୍ସାଳୟ ରହିଛି, ପ୍ରାଣୀ ଚିକିତ୍ସାଳୟ। ତାର ଅବସ୍ଥା ଏଇଭଳି ରହିଛି ଯାହାକି ଆମେ ପ୍ରୟାସ କଲେ ବି ଯାଇପାରୁନୁ, କାହିଁକି ନା ଏଟା ଗୋଟେ ଡ୍ରେନ ପାଣି ଆସିକି ଏଠି ଗଦା ହଉଛି, ନାଳ ନର୍ଦ୍ଦମା ଲାଟିନ ପାଣି ବି ୟା ଭିତରେ ପଶୁଛି। ଦେଖନ୍ତୁ ସେପଟେ କୋଉ ଅବସ୍ଥାରେ ରହିଛନ୍ତି ଚିକିତ୍ସାଳୟରେ କାମ କରୁଥିବା କର୍ମଚାରୀ, ଆଉ ଆମେ ଛିଡ଼ା ହେଇଛୁ ରାସ୍ତା ଏପଟେ ଯୋଉ ରହିଛି 60 ନମ୍ବର ରାଜ୍ୟ ରାଜପଥ, ସେଇ ସେଇ କଡ଼ରେ ଆମେ ଛିଡ଼ା ହେଇଛୁ। ସେଇ ଦେଖନ୍ତୁ ଯେ ନିଆଳିର ଯେ ବିରଳ ଚିତ୍ର, ଏଇଠି ବୋଧେ କୌଣସି ଏମିତି ଆମ ଓଡ଼ିଶାରେ କୌଣସି ଏମିତି ଜାଗାରେ ନଥିବ ଯେ କି ବର୍ଷା ହେଲେ ଏଠି ଗୋଟେ ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି ହବାର ଯୋଉ ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖୁଥିବେ ଯୋଉ ନିଆଳିର ପଶୁ ମେଡିକାଲଟା ଅଛି, ଟିକିଏ ମାନେ ଅସରାଏ ବର୍ଷା ହେଲେ ସେଠି ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଏ। ଏଟା କେବଳ ପ୍ରଶାସନ ଏଥିପାଇଁ ଦାୟୀ ଅଣଦେଖା କରିଛି, ବୋଧ ହୁଏ ସରକାର ସେଠି ଗୋଟେ ପଶୁ ମେଡିକାଲଟା ଖୋଲି ଦେଇକି ଭୁଲି ଯାଇଛନ୍ତି ଯେ ନିଆଳି ଗୋଟେ ପଶୁ ମେଡିକାଲ ଅଛି ଏବଂ ଏଠି ନିଆଳିରେ ଗାଈ ଚାଷୀ ଅଛନ୍ତି। ଗୋଟେ ପଟେ ସରକାରଙ୍କ ନାରା ହେଉଛି ଗୋବଂଶକୁ ଆଗକୁ ବଢ଼ିବା ପାଇଁ, ଆଉ ତା ବିପର ପଟେ ସେହି ସରକାର ଯେଉଁ ପଶୁ ମେଡିକାଲ ନିଆଳିରେ ଅଛି ବୋଲି ତାକୁ ଭୁଲି ଯାଇଛନ୍ତି। ନା ପଶୁ ମେଡିକାଲରେ ଡକ୍ଟର ଅଛନ୍ତି, ନା ଗୋଟେ ମାନେ ପଶୁ ମେଡିକାଲକୁ ଯିବା ପାଇଁ ରାସ୍ତା ଅଛି। ଆପଣ ଦେଖିଥିବେ ପେଙ୍ଗ ମୁତିଲେ ଅଟାଏ ପାଣି ହେଉଛି ପଶୁ ମେଡିକାଲରେ। ସେଥିପାଇଁ ଏ ଯେଉଁ ଆଜିର ସରକାର ଅଛି ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଦାୟୀ ସେ ସରକାର, ତା ଉପରେ କେବେ ଆଖି ପକେଇ ନାହିଁ କି ସେ କେମିତି ଏଠି ଗାଈ ଚାଷୀମାନେ ଉନ୍ନତି କରିବେ ସେଟା କେବେ ଚେଷ୍ଟା କରିନାହାନ୍ତି। କେବଳ ନାଁକୁ ମାତ୍ର ଆମେ ଶୁଣୁଛୁ, ଏ ସରକାର କହୁଛନ୍ତି ଗୋବଂଶକୁ ବଞ୍ଚାଅ, ଗୋବଂଶ ବଞ୍ଚାଅ, ଗୋ ମାତାକୁ ବଞ୍ଚାଅ, ଗୋ ମାତାକୁ ଆଗକୁ ନିଅ। ଆଜ୍ଞା, ନିଆଳି ପଶୁ ମେଡିକାଲ ବା ଗୋଟେ ହଉଛି ଅଳିଆ ଗଦା, ଯୋଉ ଡ୍ରେନ୍ରେ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହଉଛି, ତାର ଆରମ୍ଭ ନାହିଁ କି ଶେଷ ନାହିଁ, ଶେଷଟା କରିଛନ୍ତି ପଶୁ ମେଡିକାଲ ମେଡିକାଲ। କ'ଣ ପଶୁ ମେଡିକାଲଟା ଗୋଟେ ଅଳିଆ ଗଦା ନା ସଫେଇ କେନାଲ? ସେ ପୁରା ନିଆଳିର ପାଣି ଆସିକି ପଶୁ ମେଡିକାଲରେ ରହିବ, ଅଳିଆ ଗଦା ରହିବ, ସେଟା ହଉଛି ପାଣି ଚିକିତ୍ସା। ଆଜ୍ଞା ଦେଖନ୍ତୁ, ସନ୍ଧ୍ୟା ହେଲେ ସେଠି ମଦ ବେପାର, ମଦ ପିଇଲେ ଏବଂ ବର୍ଷା ହେଲେ ପାଣି ପଶିଲା, ଯା ମାନେ ସେଠି ଗାଈ ସେବା କରିବା ପାଇଁ ଡକ୍ଟର ନାହାନ୍ତି, ଆଉ ଯୋଉ ଭଙ୍ଗା ଯୋଜା ଘର ଅଛି ତା ଭିତରକୁ ଡକ୍ଟର ପଶିବାକୁ ବି ଡରୁଛନ୍ତି। ଯୋଉ ଅଛନ୍ତି ଡକ୍ଟର ତ ନାହାନ୍ତି, ଯୋଉ କମ୍ପାଉଣ୍ଡର ସବୁ ଗାଡ଼ିରେ ବ୍ୟାଗ ବୁଲି ବାନ୍ଧିକି ବୁଲୁଛନ୍ତି, ସେମାନେ ବି ଆଉ ତା ଭିତରକୁ ଯାଉନାହାନ୍ତି, ସେମାନେ ଗାଁରେ ବସିକି ଲୋକଙ୍କୁ ଲୁଟୁଛନ୍ତି। ନାଇଁ ହବା ଦରକାର, ଆମେ ଭାବୁଛୁ ଆଉ ତ ସରକାର କିଛି କରିପାରିବେନି, ଯୋଉ ବୋଧ ହୁଏ ଯଦି ଗୋଟେ ବୋଟ କି ଡଙ୍ଗା ପକେଇ ଦିଅନ୍ତେ ସେଠି ଭେଟନାରୀ ଭିତରକୁ, ପଶୁ ମେଡିକାଲ ଭିତରକୁ ଗାଈ ଲୋଡ଼ାଇକି ଯାଇପାରନ୍ତେ ଆଉ। ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ, ଏନ୍କେ ମିଡିଆ, ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ।